ବୋଉମା କଣ ହେଲା? ନନା ଦେଖ ମୁଁ ସାଇଡ ହେଇ ଯା ମୁଁ ଭାଇ ବୋଉ ଦାଡୁ ସୁର କିଛି ମାନିବିନି ବଲୁଆ ଫୋପାଡ଼ି ଆଡେ ସାଡେ ବାଜ ନନା ସାଇଡ ହୁଅ ନାଇଁ ବୋଉ ବୋଲୁଅ ମାରନି ମୋ ପୁଅର 8ଟା ବାହାର ଭାଗିଲା ପରେ 9 ନମ୍ବର ବାହାର ମତେ କ୍ଷମା କରିଦो ବୋଉମା। କ୍ଷମା କିଛି ନାହିଁ ଆରେ ଗୋଇ ଜାଗାରେ ବିଷ୍ଣୁ କହିବ କ୍ଷମା କିଛି ନାହିଁ ଯାଅ ବଦଲୁକି ଦେଖାଉଛନ୍ତି ବଦଲୁକି ଯାଅ ସାଡେ ମତେ କ୍ଷମା କରିଦो ବୋଉମା। ଏ ବାରି ଛାତାକୁ ନିଅ ନନା ସାଇଡ ହେଇ ଯାଅ କହି ଦଉଛି ନନା ସାଇଡ ହୁଅ ନନା ଗୁରୁଜନ ହବ ନନା ଟେକା ବାଜିଲା मत क्षमा कर दो बहुमा मत क्षमा कर दो बहुमा माने साइड में बोलवा बात मत क्षमा कर दो बहुमा माई तो मां क्षमा कर दो बहुमा जोगणी ख्यात मां मारुती ए नारी भी कौन होइछंती कियो हां हां भगवान छाती मारिला रे धर धर